କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା ସତର ବର୍ଷ। ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳିଲା ଶହୀଦ ସ୍ମୃତି ସମାବେଶ, ସାମିଲ ହେଲା ବିସ୍ଥାପିତ ଉନ୍ନୟନ ପରିଷଦ। ଚମ୍ପାକୋଇଲିରୁ ଆମ୍ବଗାଡ଼ିଆର ବୀରଭୂମି ଯାଏଁ ଶୋଭାଯାତ୍ରା। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ଟଳିଥିଲେ 14 ଆଦିବାସୀ। ମନ ଟାଣୁଛି ମାଲକାନଗିରିର ଗାଙ୍ଗରାଜ ଗୁମା, ଆକର୍ଷଣୀୟ ସାଜିଛି ଡିଜିଟାଲ ଚିତ୍ର। ଛୋଟ ପିଲାଙ୍କ ପାଇଁ ଦୋଳି ସାଙ୍ଗକୁ ବିଭିନ୍ନ ଖେଳ ସାମଗ୍ରୀ। ନୂଆବର୍ଷ ପାଇଁ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଓଡ଼ିଆ ପରମ୍ପରାର ଭିନ୍ନ ଏକ ରୁଚିକର ଖାଦ୍ୟ ମୁଆ, ଖାସ କରି ଗଞ୍ଜାମର ରହିଛି ନା। ଆସିକାର ପୁରୁଖା କାରିଗରମାନେ ପ୍ରସ୍ତୁତ କରୁଛନ୍ତି ମୁଆ, ସହର ଦାଣ୍ଡରେ ସଜାଇ ଗ୍ରାହକଙ୍କୁ କରନ୍ତି ଅପେକ୍ଷା। ଖୋଲୁନି କେନ୍ଦୁଝର ଯୋଡ଼ା ମହିଳା ଡାକ୍ତର ଶୁଭଶ୍ରୀକରଙ୍କ ମୃତ୍ୟୁ ରହସ୍ୟ। ଡିସେମ୍ବର 31ରେ ହସ୍ପିଟାଲ କ୍ୱାର୍ଟର୍ସରେ କରିଥିଲେ ନ୍ୟୁ ଇୟର ପାର୍ଟି, ସକାଳୁ ଖୋଲିନଥିଲା ଡୋର, ଆତ୍ମହତ୍ୟା ସନ୍ଦେହ। ମୃତ୍ୟୁର 12 ଦିନ ପୂର୍ବରୁ ଡାକ୍ତର ପୁରୁଷ ବନ୍ଧୁଙ୍କ ବିରୋଧରେ ହୋଇଥିଲେ ଥାନାର ଦ୍ୱାରସ୍ଥ, ଆଣିଥିଲେ ପ୍ରତାରଣା ଅଭିଯୋଗ। ଆସନ୍ତା 13ରେ ଷ୍ଟିଲ୍ ସିଟି ରାଉରକେଲାରେ 2023 ପୁରୁଷ ହକି ବିଶ୍ୱକପ୍ ମ୍ୟାଚ୍। ସହରରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କିଛିଦିନ ବନ୍ଦ ହେବ 21ଟି ସ୍ପଞ୍ଜ କାରଖାନା। ସିଟିର ବିରୋଧ, କହିଲେ ବନ୍ଦ ହୋଇଯିବ ଶ୍ରମିକଙ୍କ ପେଟ ପାଟଣା। ଜଳବାୟୁରେ ପରିବର୍ତ୍ତନ, ମାଘରେ ନାହିଁ ବାଘ ଭଳି ଶୀତ, ଜାନୁଆରୀରେ ବହୁଛି ଗମ୍ ଗମ୍ ଝାଳ। ପାଣିପାଗ ବିଭାଗ କହିଲା ସାମୁଦ୍ରିକ ବାୟୁ ପ୍ରଭାବରୁ ବଢ଼ୁଛି ତାତି। ଓଡ଼ିଶା ଉପକୂଳରେ ସକ୍ରିୟ ଗୁରୁଚାପ ବଳୟ, ସ୍ୱାଭାବିକଠାରୁ 6 ଡିଗ୍ରୀ ଉପରେ ପାରଦ।